प्रभु जीशु ख्रीष्ट अति बहुमूल्य नाम प्रभु दास भाव में नमस्कार जनाए प्रभु आम दिन प्रतिदिन आम जत्न नहीं सुरक्षा दे आशीर्वाद कर सहित परमेश्वर होती नाम प्रशंसा हो आज आम जो प्रसंग में प्रभु वाक्य ध्यान करवा से प्रसंगटी है अबाध्यतार मूल्य अबाध्यतार मूल्य ईश्वर वाक्यर अबाध्य हेले कौन समस्या आसे ईश्वर वाक्यर अबाध्यता केते महंगा पड़े ता एबे पर्यंत आम बुझीना आज प्रभु वाक्यर मुझे चाहे अबाध्यतार मूल्य प्रिय भाई भोनी माने प्रभु मान को सहाय्य करंतु बेले बेले आमे परमेश्वर को वाक्य को हालकारे नहीं जाऊ विरुद्धाचरण करू अमान्य हो परे अनुताप करी थाउ किंतु था कामरे आसी न थाए तेणु आज समय थाउ थाउ मु परमेश्वर को दास भाव आपण मान को सम्मुख रे वाक्य रखिबा पई चाहे आज आमे ध्यान करिबा अबाध्यतार मूल्य कौन कौन मूल्य देबा पई पड़ी थाए दयाकर मस्त बाइबल खोलंतु आदि पुस्तक तार तीन पर्व एगार पद एटा लेखा जाए से कहिले तुम्हें उलंग अछ या किए तुमको जणाइला आम्भे जो वृक्षर फल खाइबा को निषेध करिथिलु ताहा कि तुम्हें खाई अछ एटा परमेश्वर स्पष्ट भाव पचारछंती आम्भे जो वृक्षर फल खाइबा को निषेध करिथिलु ताहा कि तुम्हें खाई अछ परमेश्वर अपेक्षा करिथिले जे सेमाने परमेश्वर वाक्य को मानिबे कारण परमेश्वर से मानको मृत्तिकारु तयारी करिछंती स्वहस्त निर्मित एक उत्तम उद्यान रखिछंती सेमानको सकल विषय से जत्न नहींछंती प्रतिदिन सेमानको सहित गमनागमन करिछंती एटा आमे देखुछु जे परमेश्वर जो वृक्षर फल खाइबा निमन्ते मना करिथिले सेमाने सेई वृक्षर फल खाइछंती आदम भवान को जीवन देखिबे परमेश्वर को वाक्यर अबाध्य होइछन से माने परमेश्वर जहां मना करिथिले प्रिय भाई भोनी माने अबाध्य परे आपनो कोनोसी आरोप प्रत्यारोप करी किछि लाभ नै कारण परमेश्वर आउ सुनिबे नै परमेश्वर तांको सम्मुख रे विताड़ित करिबे परमेश्वर सेमान को से स्थान रखिथिले अपना प्रतिमूर्ति निर्माण करिथिले सेमानक पाई समस्त सुख सुविधार व्यवस्था करिथिले किंतु जेतले सेमाने परमेश्वरंकर कथार अमान्य होउछंती परमेश्वरंक वाक्यर अबाध्य होउछंती सेमाने केबे भी भाबि नथिले ए प्रकार घटना के घटिबो प्रिय भाई भोनी माने आमे माने मध्य बड़ सस्ता रे परमेश्वरंक वाक्य को अमान्य करिथाउ उपेक्षा करिथाउ तिरस्कार करिथाउ किंतु परवर्ती समय रे जो मूल्य देबा पई पड़े आमर अबाध्यता ठारु से मूल्य अधिक थाए अति बेसी थाए प्रिय भाई भोनी माने आज प्रभु को दास भाव में आपण मान कहिबा पई चाहे अबाध्यतार मूल्य केते अटे आदम भवान को जीवन में देखिया पई चाहू ईश्वर को छामुरु ईश्वर को उपस्थित रु से माने विताड़ित होउछंती ईश्वर को वाक्यर अबाध्य हेले कौन भोगिबा पई पड़ी थाए ता आपण जानि नाहंती प्रिय माने परमेश्वर प्रेमिक अटंती से दयालु अटंती से मंगलमय अटंती से मान को सुरक्षा नियंती आम समस्त विषय से जत्न नियंती कि जेतरा हम अबाध्य हो जाऊ तार परिणत आमको भोगिबाक पड़ी थाए आज प्रभु आम को सहाय्य करंतु तांको वाक्य को बुझिबा पाए द्वितीय विषय में कहिबा पाए चाहे प्रथम विषय आदम भवान को कथा देखिलु अबाध्य हेले विताड़ित हेले बहाना देखाउछंती से मते देलारु खाइली से मते भूलैला परमेश्वर ए सब सुनिबा पाए पसंद करंते ने परमेश्वर चाहंती मु जहां कहितिली ता तुमे अमान्य कलो कि आ द्वितीय विषय आप जो व्यक्ति कथा देखिए से होती आखन आखन मनोनीत वंशर लोक मैंने परमेश्वर से मानक दुग्ध मधु प्रवाहित देश को ने बाहर कर आनी सामनारे जिरीह नगर पड़ू परमेश्वर प्रतिज्ञा कर स्थान निम्ते तुमको युद्ध करने पड़ब ना बिना युद्ध में तुम्हें जयी हेब ए नगर प्राचीर सब पड़ धूली में मिशिज तुम्हें अधिकार करिबो तुम्हें दखल करिबो किंतु परमेश्वर गोटे कथा कही आपण देखिबे यहोशुआ तार छ पर्व सतर एवं अठर पद
ଜିଓସ 6 ତାର 17 ଏବଂ 18 ପଦ ଲେଖାଯାଏ, ମାତ୍ର ନଗର ଓ ତନ୍ମଧ୍ୟସ୍ଥ ସମସ୍ତ ବସ୍ତୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ବର୍ଜିତ ହେବ। କେବଳ ରାହାବେଶ୍ୟା ସେ ଓ ଗୃହରେ ତାଙ୍କ ସଙ୍ଗେ ଥିବା ସମସ୍ତ ଲୋକ ଜୀବିତ ରହିବେ, କାରଣ ସେ ଆମ୍ଭମାନଙ୍କ ପ୍ରେରିତ ଦୂତମାନଙ୍କୁ ଲୁଚାଇ ରଖିଅଛି। ଆଉ ତୁମ୍ଭେମାନେ ସେହି ବର୍ଜିତ ଦ୍ରବ୍ୟରୁ ଆପଣମାନଙ୍କୁ କୌଣସି ମତେ ରକ୍ଷା କରିବ, ନହେଲେ କିଏ ଜାଣେ ତୁମେମାନେ ତା ବର୍ଜିତ କଲା ଉତ୍ତାରେ ସେ ବର୍ଜିତ ବସ୍ତୁକୁ କିଛି ଗ୍ରହଣ କରିବ, ତାହା କଲେ ତୁମ୍ଭେମାନେ ଇସ୍ରାଏଲ ଛାଉଣିକି ବର୍ଜିତ କରିବ ଓ ତାକୁ ଦୁଃଖ ଦେବ। ଲେଖାଯାଉଛି ସ୍ପଷ୍ଟ ଭାବରେ ପରମେଶ୍ୱର କହିଲେ ସେଟା ବର୍ଜିତ ବସ୍ତୁ, ସେଠାରୁ ତୁମେ କିଛି ଆଣିବ ନାହିଁ। ଏସବୁ ଜାଣିବା ସତ୍ତ୍ୱେ ଆଖନ କ'ଣ କରିଛନ୍ତି? ଉତ୍ତମ ବିଷୟ ନେଇ ଆସିଲେ ଆଉ ଲୁଚାଇକି ରଖିଛନ୍ତି। ସେ ଭାବିଲେ ଏଗୁଡ଼ାକ ବହୁମୂଲ୍ୟ ଅଟେ। ମୋର ପ୍ରିୟମାନେ, ପରମେଶ୍ୱର ଉପେକ୍ଷା କଲାପରେ ତାହା କେତେ ଦାମିକା ବିଷୟ ହେଉନା କାହିଁକି ତାହାର ମୂଲ୍ୟ କମିଯାଏ। ପରମେଶ୍ୱର କହିଛନ୍ତି ନାହିଁ ନାହିଁ ମାନେ ନାହିଁ, କିନ୍ତୁ ଆଖନ କ'ଣ କରୁଛନ୍ତି? ପରମେଶ୍ୱରଙ୍କର ବାକ୍ୟର ଅବାଧ୍ୟ ହେଉଛନ୍ତି। ପରମେଶ୍ୱର ଯାହା ମନା କରିଛନ୍ତି ତାହା ସେ କରୁଛନ୍ତି। ସେମାନେ ଅତି ସହଜରେ ଜିରିହ ନଗରକୁ ଦଖଲ କରିନେଲେ, କିନ୍ତୁ ପରବର୍ତ୍ତୀ ନଗର ଥିଲା ଅୟ ନଗର, ଛୋଟ ନଗରଟିଏ, ଅଳ୍ପ ଲୋକରେ ବିଜୟ ଲାଭ କରିପାରିବେ। ଏହା ଜାଣି ଜିଓସୁ ଅଳ୍ପ ଲୋକକୁ ପ୍ରେରଣ କରୁଛନ୍ତି, କିନ୍ତୁ ଏଭଳି ଭାବରେ ପ୍ରହାରିତ ହେଉଛନ୍ତି, ଏଭଳି ଭାବରେ ବିତାଡ଼ିତ ହେଉଛନ୍ତି, ପ୍ରାଣ ବିକଳରେ ଅଧା ମଲେ ଅଧା ଧାଇଁକି ଆସିଲେ। ଏଇ କଥା ଶୁଣିବା କ୍ଷଣି ଜିଓସୁ ମୁହଁ ମାରି ପଡ଼ିକି ସେ ବିଳାପ କରୁଛନ୍ତି, କ୍ରନ୍ଦନ କରୁଛନ୍ତି। ପରମେଶ୍ୱର କହୁଛନ୍ତି କାହିଁକି ତୁମେ କ୍ରନ୍ଦନ କରୁଛ, କାହିଁକି ବିଳାପ କରୁଛ? ତୁମ ମଧ୍ୟରେ ପାପ ଅଛି, ବର୍ଜିତ ବସ୍ତୁ ରହିଛି। ପ୍ରିୟ ବନ୍ଧୁ, ମୁଁ ଆପଣ କହିବା ପାଇଁ ଚାହେଁ, ପରମେଶ୍ୱର ମନା କଲା ପରେ ଆପଣ ତାହା କରିପାରିବେ ନାହିଁ। ତ ଦେଖିବେ ଆପଣମାନେ ଜିଓସୁ 7 ତାର 11 ଏବଂ 12 ଲେଖାଯାଏ, ଇସ୍ରାଏଲ ପାପ କରିଅଛନ୍ତି, ମଧ୍ୟ ଆମ୍ଭେ ସେମାନଙ୍କୁ ଯେଉଁ ନିୟମ ଆଜ୍ଞା କରିଥିଲୁ ତାହା ସେମାନେ ଲଙ୍ଘନ କରିଅଛନ୍ତି, ମଧ୍ୟ ସେମାନେ ବର୍ଜିତ ବସ୍ତୁରୁ କିଛି ନେଇଅଛନ୍ତି, ମଧ୍ୟ ଚୋରି କରିଅଛନ୍ତି, ମଧ୍ୟ ପ୍ରବଞ୍ଚନା କରିଅଛନ୍ତି, ଆଉ ମଧ୍ୟ ଆପଣମାନଙ୍କ ସାମଗ୍ରୀ ମଧ୍ୟରେ ତାହା ରଖିଅଛନ୍ତି। ଏଥିଲାଗି ଇସ୍ରାଏଲ ସନ୍ତାନଗଣ ବର୍ଜିତ ହେବାରୁ ଆପଣ ଶତ୍ରୁମାନଙ୍କ ସମ୍ମୁଖରେ ଠିଆ ହୋଇପାରୁନାହାନ୍ତି, ସେମାନେ ଆପଣ ଶତ୍ରୁମାନଙ୍କ ସମ୍ମୁଖରୁ ପିଠି କରି ଫେରିଅଛନ୍ତି। ତୁମେମାନେ ଆପଣମାନଙ୍କ ମଧ୍ୟରୁ ସେ ବର୍ଜିତ ବସ୍ତୁ ଉତ୍ପାଟନ ନ କଲେ ଆମ୍ଭେ ଆଉ ତୁମମାନଙ୍କ ସଙ୍ଗରେ ରହିବା ନାହିଁ। ପରମେଶ୍ୱର କହୁଛନ୍ତି ଆମେ ଯାହା ମନା କରିଛୁ ତାହା ଯଦି କରିବ, ତାହା ଯଦି ତୁମ ପାଖରେ ରଖିବ, ଆମେ ତୁମ ସହିତ ରହିବା ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ବୁଝିବା ପାଇଁ। ପ୍ରଭୁ ସ୍ପଷ୍ଟ ଭାବରେ କହୁଛନ୍ତି ତୁମେ ଶତ୍ରୁ ସମ୍ମୁଖରେ ଠିଆ ହେଇପାରିବ ନାହିଁ। ଆଜିର ସମୟରେ ଆମେ ଶତ୍ରୁ ସହିତ ସାମ୍ନା କରିପାରୁନ, ଶତ୍ରୁ ସମ୍ମୁଖରେ ଠିଆ ହେଇପାରୁନ, ପରାସ୍ତ ହେଉଛୁ, କାହିଁକି? ପରମେଶ୍ୱର ଯାହା ମନା କରିଛନ୍ତି ସେପରି ବିଷୟ ଆମ ଜୀବନରେ ରହିଛି। ସେଦିନ ଆଖନ ଦ୍ୱାରା ସେ ସମସ୍ୟା ହେଇଥିଲା। ଆଖନ ହେଉଛନ୍ତି ଗୋଟେ ପରିବାରର ପିତା ଅଟନ୍ତି, ଆପଣ ଜାଣିଛନ୍ତି। ଆଖନ ଭାବିଥିଲେ ମୋର ଏଇ ପାପଟା ଲୁଚିଯିବ। ମୋର ପ୍ରିୟମାନେ, କୌଣସି ପାପ ଲୁଚେ ନାହିଁ, ପାପ କେବେ ଲୁଚି ପାରିବ ନାହିଁ। ଆପଣ ଲୁଚିଯିବେ କିନ୍ତୁ ପାପ ଲୁଚିବ ନାହିଁ, ପାପ ଧରେଇ ଦେବ, ଆଉ ପାପ କାମ କରି କରି ବିଜୟ ହେଇପାରିବା ନାହିଁ। ଅତୀତରେ ସେମାନେ ବିଜୟ ହେଇ ଆସିଛନ୍ତି, କିନ୍ତୁ ଏବେ ସେ ଭାବୁଛନ୍ତି ଏଇଥର ମଧ୍ୟ ଆମେ ବିଜୟ ହେବୁ। ମୋର ପ୍ରିୟମାନେ, ପାପ ରହିଥିଲେ ବିଜୟ ହେଇପାରିବେ ନାହିଁ। କଥାରେ ଅଛି, ସିନିଂ ଆଣ୍ଡ ୱିନିଂ କେନାଟ୍ ଗୋ ଟୁଗେଦର, ସିନିଂ ଆଣ୍ଡ ୱିନିଂ କେନାଟ୍ ଗୋ ଟୁଗେଦର। ପାପ କରିକି ଆପଣ ବିଜୟ ଲାଭ କରିପାରିବେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନେ କହିବା ପାଇଁ ଚାହେଁ, ଆଖନଙ୍କର ପରବର୍ତ୍ତୀ ବିଷୟ ଯଦି ଦେଖିବେ, ପରିବାରର ସର୍ବନାଶର କାରଣ ହେଉଛନ୍ତି ସେ, ପରିବାରର ସର୍ବନାଶର କାରଣ। ପ୍ରସ୍ତରାଘାତରେ ମାରି ଦିଆଯାଉଛି, ଅଗ୍ନିରେ ଦଗ୍ଧ କରି ଦିଆଯାଉଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏଇ କଥା ଆଜି ବୁଝିବା ପାଇଁ, ଏ ସମସ୍ୟାଟି ବୁଝିବା ପାଇଁ, ଯେ ପରମେଶ୍ୱରଙ୍କର ଅବାଧ୍ୟ ହେଲେ କ'ଣ ମୂଲ୍ୟ ଦେବା ପାଇଁ ପଡ଼ିଥାଏ, ଅବାଧ୍ୟତାର ମୂଲ୍ୟ କେତେ ମହଙ୍ଗା ପଡ଼ିଥାଏ। ଆଦମ ହବା ଅବାଧ୍ୟ ହେଲେ ବିତାଡ଼ିତ ହେଲେ, ଆଖନ ଅବାଧ୍ୟ ହେଲେ
ମରିବା ପାଇଁ ପଡ଼ୁଛି, ଅପଦସ୍ଥ ହେବା ପାଇଁ ପଡ଼ୁଛି, ପରମେଶ୍ୱର ଯାହା ମନା କରିଛନ୍ତି। ହେ ମୋର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ହେ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ବାକ୍ୟ ସ୍ପଷ୍ଟ ଆଜି ଆପଣଙ୍କ ପାଇଁ। ପରମେଶ୍ୱର ଯାହା ମନା କରୁଛନ୍ତି ଏ ପ୍ରକାର ବିଷୟ ଆପଣଙ୍କ ଜୀବନରେ ଅଛି କି, ଆପଣଙ୍କ ପରିବାରରେ ଅଛି କି, ପରମେଶ୍ୱରଙ୍କ ବାକ୍ୟର ଲଙ୍ଘନ କରିଛନ୍ତି କି, ପରମେଶ୍ୱରଙ୍କ ବାକ୍ୟକୁ ଉପେକ୍ଷା କରିଛନ୍ତି କି, ଏଇ କଥା ମନେ ରଖିଥାନ୍ତୁ। ଆପଣ ଯେତେ ବଡ଼ ଲୋକ ହୁଅନ୍ତୁ ନା କାହିଁକି, ଆପଣ ସେକ୍ୟୁରରେ ରହିବେ ନାହିଁ, ଆପଣ ସୁରକ୍ଷିତ ରହିବେ ନାହିଁ। ପରମେଶ୍ୱରଙ୍କ ଚକ୍ଷୁ ଆପଣଙ୍କୁ ଧରିବ, ଆପଣ ଲଜ୍ଜିତ ହେବେ, ଆପଣ ଅପଦସ୍ଥ ହେବେ, ଆପଣ ସର୍ବସ୍ୱ ହରାଇବେ, ପରିବାରର ଦୁଃଖର କାରଣ ଆପଣ ହେବେ। ଯଦି କୌଣସି ସମସ୍ୟା ଏ ପ୍ରକାର ଅଛି ଆପଣଙ୍କ ଜୀବନରେ, ପରମେଶ୍ୱର ଯାହା ମନା କରୁଛନ୍ତି, ବାଇବଲରେ ପରମେଶ୍ୱର ତାଙ୍କ ଲୋକମାନଙ୍କୁ ଅନେକ ବିଷୟ ମନା କରିଛନ୍ତି, ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଅନେକ ବିଷୟ ମନା କରିଛନ୍ତି, ଆଉ ତାହା ଦ୍ୱାରା ଆପଣଙ୍କ ସେବା ଆଗକୁ ବଢ଼ିପାରିବ ନାହିଁ, ଆପଣଙ୍କ ପରିବାର ଆଗକୁ ବଢ଼ିପାରିବ ନାହିଁ, ଆପଣଙ୍କ ସଂସ୍ଥା ଆଗକୁ ବଢ଼ିପାରିବ ନାହିଁ, ଆପଣ ସେଇଠି ରହିବାକୁ ପଡ଼ିବ। ତାଠାରୁ ଆଗକୁ ଆପଣ ବଢ଼ିପାରିବେ, ପରମେଶ୍ୱର ଆପଣଙ୍କ ସହିତ ଗମନ କରିବେ ନାହିଁ। ଆପଣ ହୁଏତ ଆଗକୁ ଯାଇପାରିବେ କିନ୍ତୁ ପରମେଶ୍ୱର ରହିବେ ନାହିଁ। ପରମେଶ୍ୱରଙ୍କର ଅବାଧ୍ୟ ହେବା ଲୋକମାନଙ୍କ ସହିତ, ପରମେଶ୍ୱରଙ୍କ ବାକ୍ୟରୁ ଉପେକ୍ଷା କରିବା ଲୋକମାନଙ୍କ ସହିତ ପରମେଶ୍ୱର କେବେ ରହିବେ ନାହିଁ। ସେ ବର୍ଜିତ ବସ୍ତୁ ସେମାନଙ୍କଠାରୁ ବାହାର ନ କରିବା ପର୍ଯ୍ୟନ୍ତ ପରମେଶ୍ୱର ସେମାନଙ୍କ ସହବର୍ତ୍ତୀ ହୋଇପାରିବେ ନାହିଁ। ଅବାଧ୍ୟତା କେତେ ମହଙ୍ଗା ପଡ଼େ ତାହା ମୁଁ ଆଜି ଆପଣମାନଙ୍କୁ କହୁଛି। ଆସନ୍ତୁ ତୃତୀୟ ବ୍ୟକ୍ତିଙ୍କ ବିଷୟ ଦେଖିବା, ଯାହାଙ୍କର ଅବାଧ୍ୟତା ତାଙ୍କ ପାଇଁ କେତେ ବଡ଼ ସମସ୍ୟା ହେଇଥିଲା ତାହା ଦେଖିବା। ଆପଣ ଈଶ୍ୱରଙ୍କର ମନୋନୀତ ଦାସ ହୋଇପାରନ୍ତି, କିନ୍ତୁ ଅବାଧ୍ୟ ହେଲା ପରେ, କଥା ଅମାନ୍ୟ କଲା ପରେ ଆପଣଙ୍କ ସେବାରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଏ। ଦୟାକରି ମସ୍ତ ଖୋଲନ୍ତୁ ଯାତ୍ରା ପୁସ୍ତକ ତାର 17:6। ଏଠାରେ ଲେଖାଯାଏ, ଦେଖ ଆମ୍ଭେ ହରେବର ସେଇ ଶୈଳ ଉପରେ ତୁମ ସମ୍ମୁଖରେ ଠିଆ ହେବା, ତୁମ୍ଭେ ସେଇ ଶୈଳକୁ ଆଘାତ କଲେ ତହିଁରୁ ଜଳ ନିର୍ଗତ ହେବ, ଆଉ ଲୋକମାନେ ତା ପାନ କରିବେ। ତେବେ ମଶା ଇସ୍ରାଏଲ ପ୍ରାଚୀନ ବର୍ଗଙ୍କ ଦୃଷ୍ଟିରେ ସେଇ ରୂପେ କଲେ। ଏଠାରେ ଆମେ ଦେଖୁ ଯେ ଯେତେବେଳେ ଲୋକମାନେ ତୃଷାତୁର ହେଉଛନ୍ତି ଏବଂ ମଶାଙ୍କୁ ଜଳ ମାଗୁଛନ୍ତି, ସେ ସମୟରେ ପରମେଶ୍ୱର ଗୋଟେ କଥା କହୁଛନ୍ତି, ତୁମେ ସେ ଶୈଳକୁ ଆଘାତ କରିବ ଆଉ ତହିଁରୁ ଜଳ ନିର୍ଗତ ହେବ। କାରଣ ପରମେଶ୍ୱର ମଶାଙ୍କୁ ଅସାମାନ୍ୟ ଶକ୍ତିରେ ବ୍ୟବହାର କରିଥିଲେ। ମଶାଙ୍କ ତୁଲ୍ୟ ନେତା, ମଶାଙ୍କ ତୁଲ୍ୟ ନମ୍ର ବ୍ୟକ୍ତି, ମଶାଙ୍କ ତୁଲ୍ୟ କର୍ମଦକ୍ଷତା, ମଶାଙ୍କ ତୁଲ୍ୟ ସେବକ ଆପଣ ଦ୍ୱିତୀୟ ପାଇବା କଷ୍ଟକର ଅଟେ। ପରମେଶ୍ୱର ମଶାଙ୍କୁ କହୁଛନ୍ତି ତୁମେ ଶୈଳକୁ ଆଘାତ କରିବ ଆଉ ସେଥିରୁ ଜଳ ନିର୍ଗତ ହେବ, ଆଉ ସେହିଭଳି ଭାବରେ ସେ ଆଘାତ କଲେ ଏବଂ ଜଳ ନିର୍ଗତ ହେଲା। ଆଉ ଠିକ୍ ସେହିପରି ଦ୍ୱିତୀୟ ଥର ମଧ୍ୟ ଲୋକମାନେ ତୃଷାତୁର ହେଉଛନ୍ତି, ପୁଣି ସେମାନେ ମଧ୍ୟ ଜଳ ପାଇଁ ଚିତ୍କାର କରୁଛନ୍ତି, ଆଉ ସେହି ଘଟଣା ଆପଣ ଦ୍ୱିତୀୟ ଥର ଦେଖିବେ ଗଣନା ପୁସ୍ତକ ତାର 20:8। ଲେଖାଯାଏ, ତୁମ୍ଭେ ଜଷ୍ଟିନିଓ ପୁଣି ତୁମ୍ଭେ ଓ ତୁମର ଭାଇ ହାରଣ ମଣ୍ଡଳୀକୁ ଏକତ୍ର କର, ଆଉ ତୁମ୍ଭେମାନେ ସେମାନଙ୍କ ଦୃଷ୍ଟିଗୋଚରରେ ସେଇ ଶୈଳକୁ ଆପଣା ଜଳ ଦେବା ପାଇଁ ଆଜ୍ଞା ଦିଅ, ତହିଁରେ ତୁମ୍ଭେ ସେମାନଙ୍କ ନିମନ୍ତେ ଶୈଳରୁ ଜଳ ବାହାର କରି ମଣ୍ଡଳୀକି ଓ ସେମାନଙ୍କ ପଶୁପଲକୁ ପାନ କରାଇବ। ଏଟା ଦ୍ୱିତୀୟ ଥର କ'ଣ ବୋଲି କୁହାଯାଉଛି, ପ୍ରଥମ ଥର କୁହାଯାଇଥିଲା ଆଘାତ କରିବ, ଦ୍ୱିତୀୟ ଥର କୁହାଯାଉଛି ଆଦେଶ ଦେବ, ଆଜ୍ଞା ଦେବ, ଆଉ ଆଜ୍ଞା ଦେବା କ୍ଷଣି ତହିଁରୁ ଜଳ ନିର୍ଗତ ହେବ। କିନ୍ତୁ ଯଦି ଆପଣ ତଳକୁ ପଢ଼ି ଆସିବେ ଆପଣ ଦେଖିବେ ମଶା ଦ୍ୱିତୀୟ ଥର ମଧ୍ୟ ସେ ଆଘାତ କରୁଛନ୍ତି, ଆପଣ ତାହା 11 ଦେଖିପାରିବେ। ତହିଁରେ ମଶା ହସ୍ତ ଉଠାଇ ଆପଣା ଜଷ୍ଟିରେ ସେ ଶୈଳକୁ 2 ଆଘାତ କଲେ, ତହିଁରେ ପ୍ରଚୁର ଜଳ ବାହାର ହେଲା, ପୁଣି ମଣ୍ଡଳୀ ଓ ସେମାନଙ୍କ ପଶୁଗଣ ପାନ କଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର କହିଥିଲେ ତୁମ୍ଭେ ଶୈଳକୁ ଆଦେଶ ଦେବ, ପ୍ରଥମ ଥର ଯାହା କହିଥିଲେ ତୁମେ ଆଘାତ କରିବ ଜଳ ନିର୍ଗତ ହେବ, ଜଳ ନିର୍ଗତ ହେଇଥିଲା, ଏବଂ ଦ୍ୱିତୀୟ ଥର କହିଥିଲେ ତୁମେ ଆଜ୍ଞା ଦେବ,
ତୁମେ ଆଦେଶ ଦେବ ଆଉ ସେଥିରୁ ଜଳ ନିର୍ଗତ ହେବ। କିନ୍ତୁ ମଶା କ'ଣ କରୁଛନ୍ତି, ଦୁଇଥର ଆଘାତ କରୁଛନ୍ତି, ତା ସତ୍ତ୍ୱେ ଅବାଧ୍ୟ ହେବା ସତ୍ତ୍ୱେ ମଧ୍ୟ ଜଳ ନିର୍ଗତ ହେଉଛି। ମୋର ପ୍ରିୟମାନେ, ପ୍ରଭୁଙ୍କ ଦାସମାନେ ଅବାଧ୍ୟ ହେଲେ ମଧ୍ୟ ପ୍ରଭୁ ସେମାନଙ୍କ ଦ୍ୱାରା ଆଶ୍ଚର୍ଯ୍ୟ କର୍ମ କରିପାରନ୍ତି। ଆପଣ ଭାବନ୍ତୁ ନାହିଁ ଯେ ସମସ୍ତ ପ୍ରଭୁଙ୍କ ଦାସମାନେ ଯେଉଁ ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି ସେମାନେ ପରମେଶ୍ୱରଙ୍କ ଆଜ୍ଞା ବହ ତାର କାର୍ଯ୍ୟ କରୁଛନ୍ତି। ଅନାଜ୍ଞା ବହ ହେଲେ ମଧ୍ୟ ପରମେଶ୍ୱର ଆଶ୍ଚର୍ଯ୍ୟ କର୍ମ କରନ୍ତି, କାରଣ ଆଶ୍ଚର୍ଯ୍ୟ କର୍ମ କରିବା ପରମେଶ୍ୱରଙ୍କ କାର୍ଯ୍ୟ ଅଟେ, ଆଉ ସେ ଲୋକମାନଙ୍କୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। କିନ୍ତୁ ଏହି ସ୍ଥାନରେ ଆମେ ଦେଖୁଛୁ ଗୋଟେ ବିଷୟ, ଯେ ମଶା କ'ଣ କରୁଛନ୍ତି, ଶୈଳକୁ ଦୁଇଥର ଆଘାତ କରୁଛନ୍ତି, ଜଳ ନିର୍ଗତ ହେଉଛି। କିନ୍ତୁ ବାର ପଦ ଦେଖିଲେ ଆପଣ ଜାଣିପାରିବେ, ଗଣନା ତାର 20:12 ଏଇଟା ଲେଖାଯାଏ, ତହିଁରେ ସଦାପ୍ରଭୁ ମଶା ଓ ହାରଣଙ୍କୁ କହିଲେ, ତୁମ୍ଭେମାନେ ଇସ୍ରାଏଲ ସନ୍ତାନମାନଙ୍କ ସାକ୍ଷାତରେ ଆମ୍ଭଙ୍କୁ ପବିତ୍ର ବୋଲି ମାନ୍ୟ କରିବାକୁ ଆମ୍ଭଠାରେ ବିଶ୍ୱାସ କଲ ନାହିଁ, ଏହେତୁ ଆମ୍ଭେ ଏହି ମଣ୍ଡଳୀକି ଯେଉଁ ଦେଶ ଦେଇଅଛୁ ସେହି ଦେଶରେ ତୁମ୍ଭେମାନେ ସେମାନଙ୍କୁ ପ୍ରବେଶ କରାଇବ ନାହିଁ। ଦେଖନ୍ତୁ ପ୍ରିୟ ଭାଇ ଭଉଣୀମାନେ, କେତେ ବଡ଼ କଥା, ଯେଉଁ ମଶାଙ୍କୁ ପରମେଶ୍ୱର ବାଛିଥିଲେ, ହାରଣଙ୍କୁ ବାଛିଥିଲେ, ସେମାନଙ୍କୁ କହିଥିଲେ ତୁମେ ଏହି ଲୋକମାନଙ୍କୁ ଦୁଗ୍ଧ ମଧୁ ପ୍ରବାହିତ ଦେଶକୁ ଘେନିଯିବ, କିନ୍ତୁ ଅମାନ୍ୟ ହେବା କ୍ଷଣି ସାଙ୍ଗେ ସାଙ୍ଗେ ପରମେଶ୍ୱର କ'ଣ କରୁଛନ୍ତି, ଏ ପ୍ରକାର ଏକ କାର୍ଯ୍ୟ କରୁଛନ୍ତି ଯେ ସେମାନେ ଆଉ ଆଗକୁ ବଢ଼ିପାରିବେ ନାହିଁ। ପରମେଶ୍ୱର କହିଲେ ତୁମର ଯାତ୍ରା ସମାପ୍ତ ହେଲା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରିୟ ପ୍ରଭୁଙ୍କର ଦାସଦାସୀମାନେ, ମୁଁ ଆପଣମାନେ କହିବା ପାଇଁ ଚାହେଁ, ପରମେଶ୍ୱର ହୁଏତ ଆପଣଙ୍କୁ ଅତୀତରେ ଅସାମାନ୍ୟ ଶକ୍ତିର ସହିତ ବ୍ୟବହାର କରିଛନ୍ତି, ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ପ୍ରଭୁ ସହବର୍ତ୍ତୀ ହୋଇଛନ୍ତି, କିନ୍ତୁ ଯେଉଁ ମୁହୂର୍ତ୍ତରେ ଆପଣ ପରମେଶ୍ୱରଙ୍କୁ ଅବାଧ୍ୟ ହେବେ ଆପଣଙ୍କ ସେବା କାର୍ଯ୍ୟରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ। ମନେ ରଖିଥାନ୍ତୁ ଏଇ କଥାଟି ପ୍ରିୟ ଭାଇ ଭଉଣୀମାନେ, ଅବାଧ୍ୟତା କେତେ ମହଙ୍ଗା ପଡ଼େ, ଏଇ କଥା ମଶା ମଧ୍ୟ ଜାଣିନଥିଲେ। ପରମେଶ୍ୱର କ'ଣ କଲେ, ତୁମେ ଆଗକୁ ବଢ଼ିବ ନାହିଁ। ଆପଣ ଯଦି ଦେଖିବେ ମଶାଙ୍କ ଜୀବନରେ, ତାଙ୍କର ସ୍ୱାଭାବିକ ବଳ ହ୍ରାସ ହୋଇନଥିଲା, ତାଙ୍କ ଚକ୍ଷୁ ଧନ୍ଦଳା ହୋଇନଥିଲା, ଠିକ 120 ହୋଇଥିଲା, ଚକ୍ଷୁ ଧନ୍ଦଳା ହୋଇନାହିଁ, ସ୍ୱାଭାବିକ ବଳ ହ୍ରାସ ହୋଇନାହିଁ, କିନ୍ତୁ ପ୍ରାନ୍ତରରେ ମରିବା ପାଇଁ ପଡ଼ୁଛି, ଆଉ ପରମେଶ୍ୱର ତାଙ୍କୁ କବର ଦେଉଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଅବାଧ୍ୟତା ମହଙ୍ଗା ପଡ଼ିଥାଏ, ଅବାଧ୍ୟତା ନିମନ୍ତେ ମୂଲ୍ୟ ଦେବା ପାଇଁ ପଡ଼ିଥାଏ। ହୁଏତ ଆପଣ ଛୋଟ ବିଷୟରେ ଅବାଧ୍ୟ ହୋଇପାରନ୍ତି, କିନ୍ତୁ ସେ ଅବାଧ୍ୟତା ସକାଶେ ଆପଣଙ୍କୁ କେତେ ବଡ଼ ମୂଲ୍ୟ ଦେବା ପାଇଁ ପଡ଼ିବ। ମଶାଙ୍କୁ ପ୍ରଭୁ କହିଲେ, ତୁମେ ଆଗକୁ ବଢ଼ିପାରିବ ନାହିଁ। ପର୍ବତ ଶୃଙ୍ଗରେ ଚଢ଼ାଇଲେ, ଦୂରରୁ ଦେଖାଇଲେ, ଆଉ କହିଲେ ତୁମ ପାଇଁ ଏତିକି ହିଁ ଯଥେଷ୍ଟ ଅଟେ, ଆଗକୁ ତୁମେ ବଢ଼ିପାରିବ ନାହିଁ। ମୋର ପ୍ରିୟ ପ୍ରଭୁଙ୍କର ଦାସଦାସୀମାନେ, ଆପଣଙ୍କ ସେବା କାର୍ଯ୍ୟରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିଯିବ। ପରମେଶ୍ୱର ଆପଣଙ୍କୁ ଯେଉଁ ଅସାମାନ୍ୟ ଶକ୍ତିରେ ବ୍ୟବହାର କରିଛନ୍ତି, ଆଶ୍ଚର୍ଯ୍ୟ ଭାବରେ ବ୍ୟବହାର କରିଛନ୍ତି, ଆପଣ ଅତୀତରେ ଅନେକ ଥର ଅବାଧ୍ୟ ହୋଇଛନ୍ତି, କିନ୍ତୁ ବେଳେବେଳେ କ'ଣ ହୁଏ, ଆପଣଙ୍କ ଅବାଧ୍ୟତା ଆପଣଙ୍କ ପାଇଁ ଶେଷ ହୋଇଯାଏ, ଆପଣଙ୍କ ସେବା କାର୍ଯ୍ୟରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଏ, ପରମେଶ୍ୱର ଆପଣଙ୍କର ସହିତ ରହିବେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁମାନଙ୍କୁ ଅନୁଗ୍ରହ କରନ୍ତୁ, ଆଜି ଆପଣଙ୍କୁ ପ୍ରଭୁଙ୍କ ଦାସ ଭାବରେ ମୁଁ ସଚେତନ କରାଇବା ପାଇଁ ଚାହେଁ, ଅବାଧ୍ୟତାର ମୂଲ୍ୟ କ'ଣ ଅଟେ। ପ୍ରଭୁଙ୍କ ବାକ୍ୟକୁ ଅଗ୍ରାହ୍ୟ କଲେ, ଅମାନ୍ୟ କଲେ, ପରମେଶ୍ୱରଙ୍କ କଥାକୁ ଉପେକ୍ଷା କଲେ କେତେ ମହଙ୍ଗା ପଡ଼େ, ତାହା ମୁଁ ଆଜି ଆପଣମାନେ କହୁଛି। ଆପଣମାନେ ବୁଝି ରଖନ୍ତୁ, ବାଇବଲର ପରମେଶ୍ୱର ସ୍ୱଗୌରବ ରକ୍ଷଣରେ ଉଦ୍ୟୋଗୀ ପରମେଶ୍ୱର ଅଟନ୍ତି। ସେ ଚାହାନ୍ତି ଯେ ତାଙ୍କର ପିଲାମାନେ ତାଙ୍କର କଥା ମାନିବେ, ସେ ଚାହାନ୍ତି ସେ ସେମାନଙ୍କର ବାଧ୍ୟ ହେବେ, ସେ ଚାହାନ୍ତି ସେମାନେ ତାହାଙ୍କୁ ଅମାନ୍ୟ କରିବେ ନାହିଁ। ପରମେଶ୍ୱର ଯାହା କହନ୍ତି ତାହା ସେମାନେ ଅକ୍ଷରେ ଅକ୍ଷରେ ପାଳନ କରିବେ, ଏଇ କଥା ପରମେଶ୍ୱର ଚାହାନ୍ତି। ଆମେ ଅନେକ ଥର ପରମେଶ୍ୱରଙ୍କ ବାକ୍ୟକୁ ଉପେକ୍ଷା କରିଛୁ, ତିରସ୍କାର କରିଛୁ, ବିରୁଦ୍ଧାଚରଣ କରିଛୁ, ଅମାନ୍ୟ କରିଛୁ, ହାଲକାରେ ନେଇଛୁ। ଆଜି ଟିକେ ଚିନ୍ତା କରନ୍ତୁ, ଚତୁର୍ଥ ବ୍ୟକ୍ତିଙ୍କ ବିଷୟ ଦେଖିବା, ସେ ହେଉଛନ୍ତି ରାଜା ସାଉଲ। ପ୍ରଥମ ସାମୁଏଲ 15 ତାର 22-23 ମୁଁ ପଢ଼ୁଛି। ପ୍ରଥମ ସାମୁଏଲ 15:22-23 ଲେଖାଯାଏ, ତୈରେ ସାମୁଏଲ କହିଲେ, ଯେପରି ସଦାପ୍ରଭୁଙ୍କର ରୋବ ଶୁଣିବାରେ ସେପରିକି ହୋମ ଓ ବଳିଦାନରେ ସଦାପ୍ରଭୁଙ୍କର ସନ୍ତୋଷ ହୁଏ, ଦେଖ ଶୁଣିବା ବଳିଦାନ ଠାରୁ ଓ ମନୋଯୋଗୀ ହେବା ମେଷମେଦ ଠାରୁ ଉତ୍ତମ। ଯେହେତୁ ବିଦ୍ରୋହ ମନ୍ତ୍ରପାଠ ପାପତୁଲ୍ୟ ଓ ଅବାଧ୍ୟତା ଓ ବସ୍ତୁର ଓ ଠାକୁରମାନର ପୂଜାତୁଲ୍ୟ, ତୁମ୍ଭେ ସଦାପ୍ରଭୁଙ୍କ ବାକ୍ୟ ତୁଚ୍ଛ କରିଅଛ, ଏଥିପାଇଁ ସେ ମଧ୍ୟ ତୁମକୁ ରାଜା ହୋଇଥିବା ପାଇଁ ତୁଚ୍ଛ କରିଅଛନ୍ତି।
ମୋର ପ୍ରିୟମାନେ ପରମେଶ୍ୱର ସାଉଲଙ୍କୁ ରାଜା କଲେ। ଲୋକମାନେ ରାଜା ମାଗିଲେ, ପ୍ରଭୁ କହିଲେ ତୁମେ ମୋର ପ୍ରତିବଦଳ ରହିବ, ମୁଁ ତୁମ ସହିତ ରହିବି, ତୁମ ଦ୍ୱାରା ଅସାମାନ୍ୟ କାର୍ଯ୍ୟ କରିବି। ପରମେଶ୍ୱର ସାଉଲଙ୍କ ଦ୍ୱାରା ଏ ପ୍ରକାର କାର୍ଯ୍ୟ ସବୁ କଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖିପାରିବେ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସାଉଲ ଯେତେବେଳେ ପରମେଶ୍ୱରଙ୍କ ପାଖକୁ ଉପେକ୍ଷା କରୁଛନ୍ତି, ତାଙ୍କ ଯାତ୍ରା ସମାପ୍ତ ହେଉଛି। କହିଲେ ତୁମ ବଂଶରେ ଆଉ କେହି ରାଜା ରହିବେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ସଦାପ୍ରଭୁ ଉଠାନ୍ତି ଏବଂ ସଦାପ୍ରଭୁ ବସାନ୍ତି, ସଦାପ୍ରଭୁ ସ୍ଥାପନ କରନ୍ତି ଏବଂ ସଦାପ୍ରଭୁ ଉତ୍ପାଟନ କରନ୍ତି। ଏଇ କଥା ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ଯଦି ଆପଣ 29 ପଦ ଦେଖିବେ, ପ୍ରଥମ ସାମୁଏଲ 15:29 ଲେଖାଯାଉଛି, ଆହୁରି ଇସ୍ରାଏଲର ବିଶ୍ୱାସ ଭୂମି ମିଥ୍ୟା କହିବେ ନାହିଁ କି ମତ ପରିବର୍ତ୍ତନ କରିବେ ନାହିଁ, କାରଣ ସେ ମନୁଷ୍ୟ ନୁହନ୍ତି ଯେ ସେ ଦୁଇ ମତ ହେବେ। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ବାଇବଲରେ ଯାହା କହିଛନ୍ତି ତାହା ସେ କହିଛନ୍ତି, ସେ ମତ ପରିବର୍ତ୍ତନ କରିବେ ନାହିଁ, ସେ ଦୁଇ ମତ ହେବେ ନାହିଁ, ସେ ଯାହା କହିଛନ୍ତି, ସେ ସାଉଲଙ୍କ ଜୀବନରେ ଯାହା କରିଛନ୍ତି ତା ଆପଣଙ୍କ ଜୀବନରେ ମଧ୍ୟ କରିପାରନ୍ତି। ଆପଣ ଯେତେବେଳେ ପରମେଶ୍ୱରଙ୍କ ପାଖକୁ ଉପେକ୍ଷା କରିବେ, ଆପଣ ଯଦି ସାଉଲଙ୍କ ଜୀବନରେ ଦେଖିବେ, ସାଉଲ ଅନୁତପ୍ତ ହେଉଛନ୍ତି, ସେ କହୁଛନ୍ତି ୟେସ୍ ମୁଁ ଭୁଲ କଲି, ମୋତେ କ୍ଷମା କର। ସାମୁଏଲକୁ କହୁଛନ୍ତି ତୁମେ ମୋ ସହିତ ଆସ। କିନ୍ତୁ ମୋର ପ୍ରିୟମାନେ ଦେଖିବେ, 26 ପଦ ଲେଖାଯାଉଛି, ତହିଁରେ ସାମୁଏଲ ସାଉଲଙ୍କୁ କହିଲେ, ମୁଁ ମଧ୍ୟ ତୁମ୍ଭ ସଙ୍ଗେ ଫେରିଯିବି ନାହିଁ, କାରଣ ତୁମ୍ଭେ ସଦାପ୍ରଭୁଙ୍କ ବାକ୍ୟ ତୁଚ୍ଛ କରିଅଛ ଓ ସଦାପ୍ରଭୁ ତୁମକୁ ଇସ୍ରାଏଲ ଉପରେ ରାଜା ହୋଇଥିବା ପାଇଁ ତୁଚ୍ଛ କରିଅଛନ୍ତି। ମୋର ପ୍ରିୟମାନେ, କେତେ ବଡ଼ ବିଷୟ! ସେ କେବେ ଭାବିନଥିବେ ଯେ ତାହାଙ୍କର ଅବାଧ୍ୟତା ଏତେ ବଡ଼ ମହଙ୍ଗା ପଡ଼ିବ, ତାଙ୍କର ଅବାଧ୍ୟତା ସକାଶେ ଏତେ ବଡ଼ ମୂଲ୍ୟ ଦେବା ପାଇଁ ପଡ଼ିବ, ଏଇ କଥା ସେ କେବେ ବି ଭାବିନଥିବେ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆଜି ଆପଣଙ୍କୁ କହିବା ପାଇଁ ଚାହେଁ, ହୁଏତ ଆପଣ ଜ୍ଞାତ ସାରରେ ବା ଅଜ୍ଞାତରେ ଆପଣ କୌଣସି ଭୁଲ କରି ବସିଛନ୍ତି, ପରମେଶ୍ୱରଙ୍କ ବାକ୍ୟର ଅବାଧ୍ୟ ହୋଇଛନ୍ତି। ଆଜି ମନେ ରଖନ୍ତୁ, ଅନୁତପ୍ତ ହୃଦୟରେ ପ୍ରାର୍ଥନାର ସହିତ ଗୋଟେ ସିଦ୍ଧାନ୍ତ ନିଅନ୍ତୁ, ୟା ପରେ ପରମେଶ୍ୱରଙ୍କ ବାକ୍ୟକୁ ଉପେକ୍ଷା କରିବେ ନାହିଁ, ପରମେଶ୍ୱରଙ୍କ ବାକ୍ୟକୁ ତଳେ ପକାଇବେ ନାହିଁ। ପରମେଶ୍ୱରଙ୍କ ବାକ୍ୟକୁ ଅମାନ୍ୟ କରିବା ମାନେ ପରମେଶ୍ୱରଙ୍କୁ ଅମାନ୍ୟ କରିବା, ପରମେଶ୍ୱରଙ୍କର ବାକ୍ୟକୁ ନ ମାନିବା ତାର ମାନେ ହେଉଛି ପରମେଶ୍ୱରଙ୍କୁ ନ ମାନିବା। ପ୍ରିୟ ଭାଇ ଭଉଣୀମାନେ, ସଚେତନ ହୁଅନ୍ତୁ, ଜାଗ୍ରତ ହୁଅନ୍ତୁ, ପ୍ରଭୁଙ୍କ ବାକ୍ୟକୁ ଶିରଧାର୍ଯ୍ୟ କରିବା ପାଇଁ, ପରମେଶ୍ୱରଙ୍କ ବାକ୍ୟକୁ ଶିରଧାର୍ଯ୍ୟ କରିବା ପାଇଁ, ପରମେଶ୍ୱରଙ୍କ ବାକ୍ୟକୁ ମର୍ଯ୍ୟାଦା ଦେବା ପାଇଁ, ପରମେଶ୍ୱରଙ୍କ ବାକ୍ୟକୁ ଯଥାସମ୍ଭବ ପାଳନ କରିବା ପାଇଁ ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ ସଚେତନ କରାଉଛି। ହେ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆପଣଙ୍କୁ ମୋତେ ସାହାଯ୍ୟ କରନ୍ତୁ। ପଞ୍ଚମ ବ୍ୟକ୍ତିଙ୍କ କଥା ମୁଁ କହିବା ପାଇଁ ଚାହେଁ, ବିଚାରକର୍ତ୍ତା 16 ପର୍ବ ତାର 20 ପଦ, ବିଚାରକର୍ତ୍ତା 16:20 ଲେଖାଯାଉଛି, ତ ସେ କହିଲା, ସାମସନ୍, ପଲେଷ୍ଟିୟମାନେ ତୁମକୁ ଧରିଲେ। ତହିଁରେ ସେ ନିଦ୍ରାରୁ ଜାଗ୍ରତ ହୋଇ କହିଲା, ମୁଁ ଅନ୍ୟାନ୍ୟ ସମୟ ପରି ବାହାରକୁ ଯାଇ ଆପଣାକୁ ଝାଡ଼ିବି, ମାତ୍ର ସଦାପ୍ରଭୁ ଯେ ତାହାକୁ ତ୍ୟାଗ କରିଥିଲେ ଏହା ସେ ଜାଣିଲା ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ସାମସନ୍ ପରମେଶ୍ୱରଙ୍କର ମନୋନୀତ ବ୍ୟକ୍ତି, ତାଙ୍କ ସେବା ପାଇଁ ପ୍ରଭୁ ତାଙ୍କୁ ବାଛିଥିଲେ, ସେ ବଂଶକୁ ବାଛିଥିଲେ, ସେ ପରିବାରରୁ ତାଙ୍କୁ ବାହାର କରି ଆଣିଥିଲେ। ପରମେଶ୍ୱର କ'ଣ କହିଥିଲେ ତାଙ୍କୁ? ସେ ନାସରୀ ହେବେ, ମାନେ ପରମେଶ୍ୱରଙ୍କ ପାଇଁ ଜଣେ ପୃଥକ ବ୍ୟକ୍ତି। ବାଇବଲ ଯଦି ପଢ଼ିବେ ଆପଣ ଜାଣିପାରିବେ, ନାସରୀୟମାନଙ୍କର କିଛି ବିଧି ବ୍ୟବସ୍ଥା ରହିଛି, ତାହା ସେମାନେ ଅଙ୍ଗେଟ ନିଭାଇବେ, ଅକ୍ଷରେ ଅକ୍ଷରେ ପାଳନ କରିବେ, ଏଇ କଥା ପରମେଶ୍ୱରଙ୍କର ଯୋଜନା ଅଟେ। ସାମସନ୍ଙ୍କ ଦ୍ୱାରା ପରମେଶ୍ୱର ଅସାମାନ୍ୟ ଶକ୍ତିର କାର୍ଯ୍ୟ କରୁଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, ପଢ଼ିବା ସମୟରେ ବେଳେବେଳେ ବିଶ୍ୱାସ ହେବ ନାହିଁ, ସତରେ କ'ଣ ଏ ପ୍ରକାର ହୁଏ? ନିଶ୍ଚିତ ଭାବରେ ହୁଏ। ମୋର ପ୍ରିୟମାନେ, ଯେତେବେଳେ ପରମେଶ୍ୱରଙ୍କ ଆତ୍ମା ଅହ୍ଲାଇ ଆସୁଥିଲେ ସାମସନ୍ଙ୍କ ଉପରେ, ଅସାମାନ୍ୟ ଶକ୍ତିର କାର୍ଯ୍ୟ ହେଉଥିଲା, ଅସାମାନ୍ୟ ଶକ୍ତିର କାର୍ଯ୍ୟ ହେଉଥିଲା। ତାଙ୍କ ଜୀବନୀ ପଢ଼ିଲେ ଆପଣ ଜାଣିପାରିବେ, ବିଚାରକର୍ତ୍ତା ପୁସ୍ତକରେ ସାମସନ୍ଙ୍କ କଥା ପଢ଼ିଲେ ଆପଣ ଜାଣିପାରିବେ ଯେ ପରମେଶ୍ୱର କିଭଳି ଭାବରେ ବ୍ୟବହାର କଲେ। କିନ୍ତୁ ସେ ଯେଉଁ ଗୁପ୍ତ ପାପରେ ରହିଲେ, ସେ ନିୟମିତ ଭୁଲ କରିବାକୁ ଆରମ୍ଭ କଲେ, ପରମେଶ୍ୱରଙ୍କ ବାକ୍ୟକୁ ଉପେକ୍ଷା କରିବାକୁ ଆରମ୍ଭ କଲେ, ଲେଖାଯାଉଛି ଯେ ପରମେଶ୍ୱରଙ୍କର ଆତ୍ମା ତାଙ୍କୁ ଛାଡ଼ିକି ପଳାଉଛନ୍ତି। ଯେଉଁ ବ୍ୟକ୍ତି ଅନ୍ୟମାନଙ୍କ ବିଚାର କରୁଥିଲେ, ଏବେ ସେ ନିଜେ ବିଚାରିତ ହେଉଛନ୍ତି। ତା ତଳ ପଦ ଆପଣ ପଢ଼ିଲେ ଜାଣିପାରିବେ, 21 ପଦ,
ଏଉତାରେ ପଲେଷ୍ଟିୟ ମାନେ ତାହାକୁ ଧରି ତାର ଆଖି ଉପାଡ଼ି ପକାଇଲେ। ପୁଣି ତାହାକୁ ଘଷାକୁ ଆଣି ଦୁଇ ପିତଳ ବେଢ଼ିରେ ତାହାକୁ ବାନ୍ଧିଲେ ଆଉ ସେ କାରଗାରରେ ଚକି ପେଶିଲେ। ତିନିଟା ବିଷୟ ହେଉଛି, ତାଙ୍କ ଚକ୍ଷୁ ଉପାଡ଼ିଲେ, ତାକୁ ବାନ୍ଧିଲେ ଆଉ କାରାଗାରରେ ଚକି ପେଶିଲେ। ତିନିଟା ବିଷୟ, ବ୍ଲାଇଣ୍ଡିଂ, ବାଇଣ୍ଡିଂ ଆଣ୍ଡ ଗ୍ରାଇଣ୍ଡିଂ। ବାଇଣ୍ଡିଂ, ବ୍ଲାଇଣ୍ଡିଂ ଆଣ୍ଡ ଗ୍ରାଇଣ୍ଡିଂ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁମାନଙ୍କୁ ଅନୁଗ୍ରହ କରନ୍ତୁ, ସାମସନଙ୍କର କଥା ସବୁବେଳେ ମନେ ରଖିବେ। ଅଭିଷେକ ସବୁବେଳେ ରହିବ ନାହିଁ, ପବିତ୍ର ଆତ୍ମାଙ୍କୁ ନେଇ ଆପଣ ଖେଳିପାରିବେ ନାହିଁ, ନିୟମିତ ପରମେଶ୍ୱରଙ୍କୁ ଉପେକ୍ଷା କରିପାରିବେ ନାହିଁ, ଅବଜ୍ଞା କରିପାରିବେ ନାହିଁ। ପ୍ରଭୁ ଆପଣଙ୍କ ଦ୍ୱାରା କେତେ ଅସାମାନ୍ୟ ଶକ୍ତିର କାର୍ଯ୍ୟ କରନ୍ତୁ ନା କାହିଁକି, ସେ ଆପଣଙ୍କୁ ଛାଡ଼ିଦେବେ, ଆପଣ ସୁଯୋଗ ବି ପାଇବେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆଜି ବାକ୍ୟ ଶୁଣିବା ସମୟରେ ବିବେଚନା କରିବା, ଆମେ ଚିନ୍ତା କରିବା, ଆମେ ଅତୀତରେ କେତେ ଥର ଆମେ ପରମେଶ୍ୱରଙ୍କ ବାକ୍ୟକୁ ଉପେକ୍ଷା କରିଛୁ, ଅବଜ୍ଞା କରିଛୁ, ତିରସ୍କାର କରିଛୁ, ତାର ମୂଲ୍ୟ ଦେବା ପାଇଁ ପଡ଼ିବ। ମୋର ପ୍ରିୟମାନେ, ଅବାଧ୍ୟତା ସକାଶେ ପ୍ରତ୍ୟେକଙ୍କୁ ମୂଲ୍ୟ ଦେବା ପାଇଁ ପଡ଼େ। ମୁଁ ଆପଣଙ୍କୁ କହୁଥିଲି, ଆଦମ ହବାଙ୍କୁ ମୂଲ୍ୟ ଦେବା ପାଇଁ ପଡ଼ିଲା, ବିତାଡ଼ିତ ହେଲେ ପରମେଶ୍ୱରଙ୍କ ସମ୍ମୁଖରୁ, ଆଖନଙ୍କୁ ମୂଲ୍ୟ ଦେବା ପାଇଁ ପଡ଼ିଲା, ମଶାଙ୍କୁ ମୂଲ୍ୟ ଦେବା ପାଇଁ ପଡ଼ୁଛି। ପ୍ରତିଜ୍ଞତା ଦେଶରେ ସେ ପ୍ରବେଶ କରିପାରୁନାହାନ୍ତି, ତା ସ୍ୱପ୍ନରେ ହିଁ ରହିଗଲା। ସାଉଲ ପରମେଶ୍ୱରଙ୍କୁ ତୁଚ୍ଛ କଲେ, ପରମେଶ୍ୱର ତାଙ୍କୁ ତୁଚ୍ଛ କଲେ, ତାଙ୍କୁ ବିତାଡ଼ିତ କଲେ। ମୋର ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସାମସନଙ୍କ କଥା ମୁଁ ଆପଣଙ୍କୁ କହୁଥିଲି, ସେ ନିଜ ପରିବାର ପାଇଁ, ବଂଶ ପାଇଁ, ନିଜ ସେବା ପାଇଁ ଗୋଟେ ଅପମାନ ଆଣିଲେ ସେ। ପ୍ରିୟ ଭାଇ ଭଉଣୀମାନେ, ଆଜି ବିବେଚନା କରିବା, ଆଜି ଚିନ୍ତା କରିବା, ପ୍ରଭୁ ମୋ ଠାରେ ଯଦି କୌଣସି ଅବାଧ୍ୟତାର ବିଷୟ ରହିଛି, ମୁଁ ଆପଣଙ୍କ ବାକ୍ୟରୁ କୌଣସି ଅବାଧ୍ୟ ହୋଇଛି, ପ୍ରଭୁ ମୋତେ ଦୟାକରି କ୍ଷମା କର। ଆଜି ପ୍ରଭୁଙ୍କୁ ଆପଣ କ୍ଷମା ମାଗିପାରିବେ। ଏବଂ ଶେଷରେ ଆଉ ଗୋଟିଏ ଅବାଧ୍ୟତାର ଦୃଷ୍ଟାନ୍ତ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ, ଯାହା ଇସ୍ରାଏଲମାନଙ୍କ ବିଷୟରେ। ଏବ୍ରି ପୁସ୍ତକ ତାର 3:17-19 ପର୍ଯ୍ୟନ୍ତ ଏଠା ଲେଖାଯାଏ, ଆଉ କେଉଁମାନଙ୍କ ଉପରେ 40 ପର୍ଯ୍ୟନ୍ତ ସେ ବିରକ୍ତ ହୋଇଥିଲେ, ଯେଉଁମାନେ ପାପ କରିଥିଲେ, ଯେଉଁମାନଙ୍କ ସବୁ ପ୍ରାନ୍ତରେ ପଡ଼ିଥିଲା, କ'ଣ ସେମାନଙ୍କ ଉପରେ ନୁହେଁ, ଯେଉଁମାନେ ଅବାଧ୍ୟ ହୋଇଥିଲେ ସେମାନଙ୍କ ବିନା, ଆଉ କେଉଁମାନଙ୍କ ବିରୁଦ୍ଧରେ ସେ ଶପଥ କରିଥିଲେ ଯେ ସେମାନେ ତାହାଙ୍କ ବିଶ୍ରାମରେ ପ୍ରବେଶ କରିବେ ନାହିଁ। ଆମେମାନେ ଦେଖୁ ଯେ ଅବିଶ୍ୱାସ ହେତୁ ସେମାନେ ପ୍ରବେଶ କରିପାରିଲେ ନାହିଁ। ଇସ୍ରାଏଲୀୟମାନେ ମନୋନୀତ ବଂଶ, ପରମେଶ୍ୱର ସୁରକ୍ଷା ଦେଇଛନ୍ତି, ପ୍ରାନ୍ତର ଯତ୍ନ ନେଇଛନ୍ତି, ଅନେକ ପ୍ରତିଜ୍ଞାତ ବିଷୟ ପୂରା କରିଛନ୍ତି, ସେମାନଙ୍କ ସହିତ ହୋଇଛନ୍ତି, ଅଗ୍ନିସ୍ତମ୍ଭ ହୋଇଛନ୍ତି, ମେଘସ୍ତମ୍ଭରେ ଗମନ କରିଛନ୍ତି, ଶତ୍ରୁକୁ ବିତାଡ଼ିତ କରିଛନ୍ତି, କିନ୍ତୁ ଏମାନେ କ'ଣ କରୁଛନ୍ତି, ପ୍ରାନ୍ତରରେ ପାପ କରୁଛନ୍ତି, ଅବାଧ୍ୟ ହେଉଛନ୍ତି, ପରମେଶ୍ୱର ଯାହା ଯାହା ମନା କରିଥିଲେ ପ୍ରିୟମାନେ ସେ ସବୁ କରୁଛନ୍ତି। ଲେଖାଯାଏ ପରମେଶ୍ୱର ସେମାନଙ୍କ ବିରୁଦ୍ଧରେ ଶପଥ କରିଥିଲେ ଯେ ସେମାନେ ତାହାଙ୍କ ବିଶ୍ରାମରେ ପ୍ରବେଶ କରିବେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଅବାଧ୍ୟତା କେତେ ବଡ଼ ମହଙ୍ଗା ପଡ଼େ ଏହା ଆପଣ ବୁଝିପାରିବେ ନାହିଁ। ସାମାନ୍ୟ ଅବାଧ୍ୟତା ମୂଲ୍ୟ ଅଧିକ, ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। ସେମାନେ ଭାବିଥିଲେ ପରମେଶ୍ୱର ଆମମାନଙ୍କୁ ରକ୍ଷା କରିଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ ପ୍ରତିଜ୍ଞାତ ଦେଶରେ ନେଇକି ଯିବେ। ଅନେକ ଭାବୁଛନ୍ତି କ'ଣ, ଆମେ ତ ପ୍ରଭୁଙ୍କ ସନ୍ତାନ, ଆମେ ପ୍ରଭୁଙ୍କୁ ଗ୍ରହଣ କରିଛୁ, ଆମେ ରକ୍ଷାପ୍ରାପ୍ତ ଲୋକ, ଆମେ ଅବାଧ୍ୟ ହେଲେ, ଆମେ ପାପ କଲେ, ଆମେ ବିରୁଦ୍ଧାଚରଣ କଲେ, ଆମେ ଅବିଶ୍ୱାସ କଲେ ମଧ୍ୟ ପରମେଶ୍ୱର ଆମକୁ ସ୍ୱର୍ଗକୁ ନେଇଯିବେ। ପ୍ରିୟମାନେ, ଏମାନେ ଆମ ପାଇଁ ଦୃଷ୍ଟାନ୍ତ ଅଟନ୍ତି। ଯଦି ଆପଣ ପାପ କରିବେ, ଅବାଧ୍ୟ ହେବେ, ପରମେଶ୍ୱରଙ୍କ ବାକ୍ୟର ବିଶ୍ୱାସ କରିବେ ନାହିଁ, ମନେ ରଖିଥାନ୍ତୁ ଅବାଧ୍ୟତାର ମୂଲ୍ୟ କ'ଣ, ତାହାଙ୍କ ବିଶ୍ରାମରେ ପ୍ରବେଶ କରିବେ ନାହିଁ। ହେ ମୋର ପ୍ରିୟ ଭାଇ ଭଉଣୀମାନେ, ତେଣୁ ଆସନ୍ତୁ ଆଜି ବାଧ୍ୟ ହେବା, ପରମେଶ୍ୱରଙ୍କ ବାକ୍ୟର ବାଧ୍ୟ ହେବା। ମୋର ପ୍ରିୟମାନେ, ପରମେଶ୍ୱର ଏମାନଙ୍କର ଶବକୁ ପ୍ରାନ୍ତରେ ହିଁ ପକାଇଦେଲେ, ଯେଉଁ ପରମେଶ୍ୱର ରକ୍ଷା କରନ୍ତି, ଯତ୍ନ ନିଅନ୍ତି, ସୁରକ୍ଷା ଦିଅନ୍ତି, ଆଶୀର୍ବାଦ ଆଜ୍ଞା କରନ୍ତି,
प्रभु एम को कही तुम्हें आम चक्षुर पितला सामान अट जी तुमको स्पर्श कर से मोर चक्षुर पितला को छुईला भाया जे इस्राएल को रक्षा करती से घुमाती ना कि निद्रा जाती ना मोर प्रिय भाई भोनी माने से इस्राएल रो परमेश्वर अटंती किंतु पाप करी अबाध्य होई विरुद्धाचरण करी आपण परमेश्वर को सम्मुख रही पारे ना विताड़ित होगा पड़ो हे मोर प्रिय भाई भोनी माने आज प्रभु आमन को सहाय करंतु ए छोट वाक्य द्वारा मु आपण मान को सचेतन करैबा पई चाहे जो अबाध्यतार मूल्य बड़ महंगा अटे आपण आज बुझी जांतु बड़ सस्तार आम परमेश्वर वाक्य को उपेक्षा कर विरुद्धाचरण करमान्य हालकर नहीं था पर समय आसब आप अनुताप करती कम आसब ना हे मोर प्रिय भाई भोनी माने आखन अनुताप करलंबरे कम आसुना साउल अनुताप करलंबरे कम आसुना आदम हवा के भावि नथिबे जे परमेश्वर छोट कथाटे न मानिले एते बड़ समस्या आसीबो परमेश्वर से मानकु तांको सम्मुखरु विताड़ित कले उद्यान रु बाहर कर देले मोर प्रिय माने आज मु कहिबा पई चाहे आज बेलो थाउ थाउ आपण से भूल करंतु नहीं सामसन परमेश्वर को अभिषिक्त दास प्रभु को मनोनीत व्यक्ति मातृ गर्भरु परमेश्वर तांको तांको सेवा पई पृथक करथिले किंतु मोर प्रिय माने अबाध्य हेबा द्वारा प्रभु वाक्यर विरुद्ध जीवा द्वारा पवित्र आत्मा परित्याग करभु आपण को मत सा करूँ ये वाक्य द्वारा अपना जीवन को सजाड़ापाई आज आम प्रार्थना करवा प्रभु मो अंतर गोटे बाध्यतार अंतकरण दियो प्रभु मो भर गोटे बाध्यतार अंतकरण दियो प्रभु प्रभु जिते कष्ट मुणकर कथा को मानवी आपण कथा को शिरोधार्य करी आपण जहाँ कही मानवी प्रभु हे मोर प्रिय भाई भोनी माने परमेश्वर कथा अमान्य कले आपण सेवा पूर्णच्छेद हो जाए सेवा समाप्त हो जाए हुए तो अतीत आपण को प्रभु व्यवहार करिसंती मशा को प्रभु व्यवहार करथिले तांको द्वारा असामान्य सत्र कार्य करथिले मिस्र देशरु इस्राएल को बाहर कर आनिबा लोक मशा ही अटंती प्रांतर कढ़ई नवा लोक मशा ही अटंती मशा हस्त उठाइले मिराकल हुए व्यवस्था नहीं आसवा लोक मशा अटंती कितु जो मशा परमेश्वर वाक्यर अबाध्य होती प्रभु जहाँ कही नक अन्य विषय करा समाप्त हो मोर प्रिय भाई भोनी माने इस्राएल मान कथा मन रखिथे आपण माने ख्रिस्टियान माने विश्वासी बोली कहते अभिषिक्त लोक बोली कहते प्रभु को मनीत लोक बोली कहते किंतु जदि आपर रे अबाध्य हे अविश्वास करेंगे परमेश्वर जहाँ मना करेंगे आपण जीशु द्वारा उद्धार पाई पवित्र आत्मा पाई मंडल रपन लाइसेंस होल्डर नुहत पाप करने परमेश्वर आपन को लाइसेंस देना जहाँ इच्छा ता करेंगे मन इच्छा जीवन काटे पापर जीवन काटे विरुद्धाचरण करेंगे मोर प्रिय भाई भोनी माने बाइबल रो परमेश्वर उद्योगी परमेश्वर अटंती सो गौरव रक्षण रे उद्योगी परमेश्वर अटंती से अपना वाक्य को तले पकेबे नहीं बाइबल कौन कहे से अपना सकल नाम अपेक्षा आपनार वाक्य को महत् करिसंती आ से महत् वाक्य को जदि आप तले पकेबे पाद तले दोली पकेबे आपनकर परिणति कौन हबो आज परमेश्वर आपण को मत सुजोग दे वाक्य शुणा समय आसु आम समस्ते आंठूर सहित परमेश्वर निकटवर्ती हवा आम प्रभु निकट को जीवा कह प्रभु मुण निकट को आसुची मत दया करूँ हे मोर प्रिय भाई भोनी माने आसतु प्रार्थना करवा विलाप सहित क्रंदन सहित प्रभु मुख अन्वेषण करवा प्रभु को कह प्रभु मत सा कर प्रभु आपण वाक्य मानि ना प्रभु आपण वाक्यर विरुद्धाचरण कर प्रभु आपण वाक्य को अमान्य कर प्रभु मत सा कर हे मोर प्रिय भाई भोनी माने आज अनुताप आपण जीवन में पुणि थोड़े अभिषेक नहीं आसब आज अनुताप आपण सहित प्रभु संगति को नहीं आसब आज अनुताप आपण को से दुग्ध मधु प्रवाहित देश से परमेश्वर अनंत राज्य को आपण को नहीं कि हे मोर प्रिय प्रभु दास मैंने आपण मान कहवाई चाहे परमेश्वर आपण को व्यवहार करग को व्यवहार करने चाहती आश्चर्य भाव में व्यवहार करने चाहती आपण द्वारा असामान्य शक्ति कार्य करने चाहती कितु आप प्रभु वाक्य अबाध्य हूँ ना अबाध्य हूँ ना परमेश्वर जहाँ मना कर जीवन अच्छी
ସେଦିନ ପରମେଶ୍ୱର କହିଥିଲେ ସେ ବର୍ଜିତ ବସ୍ତୁ ନେଇକି ଆସିବ ନାହିଁ। ଆଖଣ୍ଡ ଭାବିଲେ କେହି ଜାଣୁନାହାନ୍ତି, ଆପଣ ବି ଭାବୁଛନ୍ତି ଆପଣଙ୍କ ଜୀବନରେ ପରମେଶ୍ୱର ଇଚ୍ଛା କରୁନଥିବା, ପରମେଶ୍ୱର ମନା କରୁଥିବା, ଜଗତର ଅନେକ ବିଷୟ ଆପଣଙ୍କ ଜୀବନରେ ରହିଯାଇଛି। ଆପଣ ଜଗତରୁ ବାହାରି ଆସିଲେ କିନ୍ତୁ ଜଗତରୁ କିଛି ଘେନିକି ନେଇ ଆସିଛନ୍ତି, ଜଗତରୁ ଯାହା ପରିତ୍ୟାଗ କରିବା କଥା ସେ ପରିତ୍ୟାଗ କରିନାହାନ୍ତି, ଆପଣଙ୍କ ହୃଦୟରେ ଏବେ ବି ସାଇତି ରଖିଛନ୍ତି, ଆଉ ତାହା ଆପଣଙ୍କ ଛାଉଣିରେ ଥିବା ପର୍ଯ୍ୟନ୍ତ, ଆପଣଙ୍କ ଜୀବନରେ ଥିବା ପର୍ଯ୍ୟନ୍ତ, ଆପଣଙ୍କ ଗୃହରେ ଥିବା ପର୍ଯ୍ୟନ୍ତ, ଆପଣଙ୍କ ସେବା କାର୍ଯ୍ୟ ଥିବା ପର୍ଯ୍ୟନ୍ତ ପରମେଶ୍ୱର ଆପଣଙ୍କୁ ବ୍ୟବହାର କରିପାରିବେ ନାହିଁ। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ପ୍ରଭୁ ଆପଣଙ୍କ ପବିତ୍ର ନାମର ପ୍ରଶଂସା ଏବଂ ଧନ୍ୟବାଦ କରୁଛୁ। ପ୍ରଭୁ ଆଜି ବାକ୍ୟ ଦ୍ୱାରା ଆପଣ ଆମମାନଙ୍କ ସହିତ କଥା ହେଇଛନ୍ତି, ଆମମାନଙ୍କୁ ସଚେତନ କରିଛନ୍ତି, ଆମମାନଙ୍କୁ ଜାଗ୍ରତ କରିଛନ୍ତି, ଆପଣଙ୍କୁ ଧନ୍ୟବାଦ ଦିଏ। ହେ ପବିତ୍ର ପ୍ରେମମୟ ପ୍ରଭୁ ପରମେଶ୍ୱର, ଆଜିଠାରୁ ଆପଣଙ୍କ ବାକ୍ୟର ଆଜ୍ଞାବହ ହେବୁ ପ୍ରଭୁ, ଆପଣଙ୍କ ବାକ୍ୟକୁ ଶିରଧାର୍ଯ୍ୟ କରିବୁ ପ୍ରଭୁ, ଆପଣଙ୍କ ବାକ୍ୟ ଅନୁସାରେ କାଟିବୁ ପ୍ରଭୁ ଜୀବନ, ଆମମାନଙ୍କୁ ସାହାଯ୍ୟ କର। ହେ ପବିତ୍ର ପ୍ରେମମୟ ପ୍ରଭୁ ପରମେଶ୍ୱର, ଆମ ପ୍ରତି ଏକଙ୍କୁ ଦୟା କର, ଆମ ପ୍ରତି ଏକଙ୍କୁ ସାହାଯ୍ୟ କର ପ୍ରଭୁ। ଆଜିଠାରୁ ଆପଣଙ୍କ ବାକ୍ୟକୁ ମାନିବୁ ପ୍ରଭୁ, ଅତୀତରେ ଅନେକ ଥର ଆମେ ଅମାନ୍ୟ କରିଛୁ, ଆପଣ କହିବା ସମୟରେ ଉପେକ୍ଷା କରିଛୁ, ତିରସ୍କାର କରିଛୁ, ହସରେ ଉଡ଼େଇ ଦେଇଛୁ ପ୍ରଭୁ, ଆମକୁ ଯାହା ଭଲ ଲାଗିଛି ତାହା ହିଁ ପାଳନ କରିଛୁ। ଅନେକ ଥର ପ୍ରଭୁ ଆମେ ସ୍ୱେଚ୍ଛାଚାରୀ ହେଇଯାଇଛୁ, ଆଜି ବିଳାପ ସହିତ କ୍ରନ୍ଦନର ସହିତ ଆପଣଙ୍କ ମୁଖ ଅନ୍ୱେଷଣ କରୁଛୁ ପିତା। ଆମ ପ୍ରତି ଏକଙ୍କୁ ସାହାଯ୍ୟ କର, ଆମ ପ୍ରତି ଏକଙ୍କୁ ଦୟା କର ପ୍ରଭୁ, ଯେପରି ଆଜିଠାରୁ ପ୍ରଭୁ ଆମେ ଆପଣଙ୍କ ବାକ୍ୟକୁ ମାନିବୁ, ଆପଣଙ୍କ ବାକ୍ୟ ଅନୁସାରେ ଜୀବନ କାଟି ପ୍ରଭୁ ସାହାଯ୍ୟ କର। ହେ ଦୟା ଆମେ ସ୍ୱର୍ଗସ୍ଥ ପିତା ଆପଣଙ୍କ ଦାସ ଭାବରେ ପ୍ରାର୍ଥନା କରୁଛି ପ୍ରଭୁ, ବାକ୍ୟ ଶୁଣି ପ୍ରଭୁ ଯେମାନେ ଆଣ୍ଠୁର ସହିତ ଅଶ୍ରୁପାତର ସହିତ ଆପଣଙ୍କ ମୁଖ ଅନ୍ୱେଷଣ କରୁଛନ୍ତି, ସେମାନଙ୍କ ଉପରେ ଆପଣଙ୍କ ଦୟା ହେଉ ପ୍ରଭୁ, ଆପଣଙ୍କ ଅଭିଷେକ ଆସୁ ପ୍ରଭୁ, ପ୍ରଭୁ ଆପଣଙ୍କ ସେଇ ଦାସମାନଙ୍କୁ ଅସାମାନ୍ୟ ଶକ୍ତିର କାର୍ଯ୍ୟ କରିବା ପାଇଁ, ଏ ଶେଷ କାଳରେ ପ୍ରଭୁ ଆପଣଙ୍କ ଏଣ୍ଡ ଟାଇମ୍ ମିନିଷ୍ଟ୍ରି ପୁରା କରିବା ପାଇଁ ସେମାନଙ୍କ ଅଭିଷେକରେ ପରିପୂର୍ଣ୍ଣ କର ପ୍ରଭୁ, ପ୍ରଭୁ ସେମାନଙ୍କ ପରିବାର ଗୁଡ଼ିକୁ ରକ୍ଷା କର। ହେ ପ୍ରଭୁ ପରମେଶ୍ୱର ଦୟା କର ପ୍ରଭୁ, ଦୟା କର ପ୍ରଭୁ, ଦୟା କର ପ୍ରଭୁ। ଆମେ ଅନେକ ଥର ଆପଣଙ୍କ ବାକ୍ୟକୁ ଅବାଧ୍ୟ ହେଇଛୁ ପ୍ରଭୁ, ଆପଣଙ୍କ ବାକ୍ୟକୁ ମାନି ନାହୁଁ ପ୍ରଭୁ, ଆଜି କ୍ଷମା ମାଗୁଛୁ ପ୍ରଭୁ, ଆପଣଙ୍କ ବାକ୍ୟକୁ ମାନିବୁ ପ୍ରଭୁ, ଆପଣଙ୍କ ବାକ୍ୟକୁ ଶିରଧାର୍ଯ୍ୟ କରିବୁ ପ୍ରଭୁ, ଆପଣଙ୍କ ବାକ୍ୟ ଅନୁସାରେ ଜୀବନ କାଟିବୁ ପ୍ରଭୁ, ଆପଣ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏ ଦୟା ଆମେ ସ୍ୱର୍ଗସ୍ଥ ପିତା ଏ ବାକ୍ୟ ଶୁଣିକି ପ୍ରଭୁ, ଯେଉଁମାନେ ମଧ୍ୟ ପ୍ରାର୍ଥନା କରିଛନ୍ତି, ଯେଉଁମାନେ ମଧ୍ୟ ଆଣ୍ଠୁରେ ଆସିଛନ୍ତି, ଯେଉଁମାନେ ମଧ୍ୟ ପ୍ରଭୁ ଆପଣଙ୍କ ମୁଖ ଅନ୍ୱେଷଣ କରିଛନ୍ତି ପ୍ରଭୁ, ସେମାନଙ୍କ ଉପରେ ଆପଣଙ୍କର ତେଜ ପ୍ରକାଶ କରନ୍ତୁ, ଆପଣଙ୍କ ମୁଖର ପ୍ରସନ୍ନତା ପ୍ରକାଶ କରନ୍ତୁ, ସେମାନଙ୍କ ସହବର୍ତ୍ତୀ ପରମେଶ୍ୱର ହୁଅନ୍ତୁ ପ୍ରଭୁ। ଏ ମନ୍ଦ ଭ୍ରଷ୍ଟ କଳଙ୍କିତ ସମାଜରେ ପ୍ରଭୁ ଆପଣଙ୍କ ପାଇଁ ଗୋଟେ ବାଧ୍ୟ ସନ୍ତାନ ସ୍ୱରୂପେ, ଆପଣଙ୍କ ପୁତ୍ର ଖ୍ରୀଷ୍ଟ ଯେପରି ଆପଣଙ୍କୁ ବାଧ୍ୟ ହୋଇଥିଲେ ପ୍ରଭୁ, ସେହି ପ୍ରକାର ଆମେମାନେ ମଧ୍ୟ ପ୍ରଭୁ ବାଧ୍ୟ ହୋଇ ଏ ମନ୍ଦ ଦୂରାଚାରୀ ସମାଜରେ ପ୍ରଭୁ ଆପଣଙ୍କ ପାଇଁ ବଞ୍ଚିପାରିବୁ, ଆପଣ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ହେ ଦୟା ଆମେ ସ୍ୱର୍ଗସ୍ଥ ପିତା ଆପଣ ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦିଏ ପ୍ରଭୁ। ଯେଉଁମାନେ ବାକ୍ୟ ଶୁଣିଛନ୍ତି, ଯଦି କୌଣସି ସମସ୍ୟାରେ ଅଛନ୍ତି, କୌଣସି ଫାନ୍ଦରେ ଅଛନ୍ତି, ପ୍ରଲୋଭନରେ ଅଛନ୍ତି, ଗୁପ୍ତ ପାପରେ ଅଛନ୍ତି, ଯୀଶୁଙ୍କ ନାମରେ ଆଜି ବାହାରି ଆସିବା ପାଇଁ ସାହାଯ୍ୟ କରନ୍ତୁ। ହେ ଦୟା ଆମେ ସ୍ୱର୍ଗସ୍ଥ ପିତା ଏ ବାକ୍ୟ ପ୍ରତ୍ୟେକଙ୍କ ଜୀବନରେ କାର୍ଯ୍ୟ କରୁ ପ୍ରଭୁ, ସାହାଯ୍ୟ କରନ୍ତୁ। ଏ ପ୍ରାର୍ଥନା ଆପଣ ଶୁଣିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଦିଏ। ଏ ପ୍ରାର୍ଥନା ଆମମାନଙ୍କର ବିଶ୍ୱାସର ନେତା ଏବଂ ସିଦ୍ଧିଦାତା ଯୀଶୁଙ୍କ ନାମରେ ମାଗୁଅଛି ରାଜା, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ଏ ବାକ୍ୟ ଅନୁସାରେ ଆଗକୁ ବଢ଼ିବା ପାଇଁ ପ୍ରଭୁ ସାହାଯ୍ୟ କରନ୍ତୁ, ପୁଣି ଆପଣମାନଙ୍କ ସହିତ ପ୍ରଭୁ ଆପଣଙ୍କର ମହିମା ପ୍ରକାଶ କରନ୍ତୁ, ପ୍ରଭୁ ଆପଣମାନଙ୍କ ସହିତ ରୁହନ୍ତୁ, ଏହା ମୋର ପ୍ରାର୍ଥନା। ସମସ୍ତଙ୍କୁ ଧନ୍ୟବାଦ।